ଆଇନରେ ନାରୀ ଏବଂ ପୁରୁଷମାନଙ୍କୁ ସମାନ ମଜୁରୀ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଗ୍ରାମାଞ୍ଚଳରେ କାମ କରୁଥିବା କୃଷି କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କୁ ପୁରୁଷମାନଙ୍କଠୁ କମ୍ ମଜୁରୀ ମିଳୁଛି। ଏପରି ଏକ ବ୍ୟତିକ୍ରମ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ରଣଜିତପୁର ଗାଁରେ ଦେଖିବାକୁ ମିଳୁଛି। ଇ ଯେନ୍ କପା ତୁଲୁଛ କବାର କରୁଛ ତମକୁ କେତେ ମଜୁରୀ ମିଳୁଛେ? ଆଚ୍ଛା ଏନରା ପିଲାମାନଙ୍କୁ କେତେ ଦେସନ୍ ଗୋ? ତମକୁ ଯେନ୍ ଏନରା ପିଲାମାନଙ୍କନୁ କମ୍ ମଜୁରୀ ଦଉଛନ୍ ଏଥିଲାଗି କହିଛ? ତମକୁ କେନ୍ତା ଲାଗୁଛେ ଇ ମଜୁରୀ କମ୍ ବେଶୀ ଦଉଛନ୍ ଯେ? ଇ କପା ତୁଲି ହଉଛ ଯେ କେତେ ଟଙ୍କା ମଜୁରୀ ମିଲ୍ସି? ଏନରା ପିଲାମାନଙ୍କୁ କେତେ ମିଲ୍ସି ଗୋ? କେତେବେଳେ କପା ତୁଲି ଆସ? ଛୁଟି କେତେବେଳେ ହେସି? କପା ତୁଲା କବାର କରୁଛ ତମକୁ ଦିନକ କେତେ ମଜୁରୀ ମିଳୁଛେ? କେତେବେଳେ କପା ତୁଲି ଆସ? ଛୁଟି କେତେବେଳେ ହେସି? କାଣା କାଣା ଅସୁବିଧା ହଉଛେ କମ୍ ମଜୁରୀ ଥି? ସବୁ ଇହାଦେ ଅସୁବିଧା ଅଛେ। ଚିନି ରେଟ୍ ବଢ଼ୁଛେ, ଚାଉଲ ରେଟ୍ ବଢ଼ୁଛେ, ତୁନ ଶାଗ ପରିବାର ସବୁ ବଢ଼ୁଛେ। ଏହି ପୁରୁଷ ମହିଳାମାନଙ୍କ ମଧ୍ୟରେ କୃଷି ଶ୍ରମିକ କାମ କରୁଥିବା ବେଳେ ଯେଉଁ ମଜୁରୀ ଦେବାରେ ବିଷମତା ରହିଛି, ପୁରୁଷ ମଜୁରିଆମାନଙ୍କ ତୁଳନାରେ ମହିଳା ମଜୁରିଆମାନଙ୍କୁ କମ୍ ମଜୁରୀ ଦିଆଯାଉଛି। ସେମାନଙ୍କୁ ସମାନ ମଜୁରୀ ଦେବା ପାଇଁ ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନିବେଦନ କରେ ଯେ ସେମାନେ ବରଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ସରୋଜ ଚନ୍ଦ୍ର ବେହେରାଙ୍କୁ ତାଙ୍କ ଫୋନ୍ ନମ୍ବର 9437349559ରେ ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ, ଯେପରି ମହିଳାମାନେ ପୁରୁଷମାନଙ୍କ ପରି ସମାନ ମଜୁରୀ ପାଇପାରିବେ। ମୁଁ ସରୋଜ କୁମାର ସୁନା, ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ରଣଜିତପୁରରୁ ଇଣ୍ଡିଆ ଅନହାର୍ଡ଼ ପାଇଁ।